ଦିଲ୍ଲୀରେ ସବୁଠୁ ଅଧିକ ପ୍ରଦୂଷଣ ହେଉଛି ଦେଶରେ, ଏ ଖବର ସମସ୍ତଙ୍କୁ ଜଣା। କିନ୍ତୁ ଓଡ଼ିଶାର କେଉଁ କେଉଁ ସହର ଗୁଡ଼ିକରେ ଏବେ ରହୁଛି ବହୁତ ଅଧିକ ପ୍ରଦୂଷଣ, ଯୋଉଗୁଡ଼ିକ ଦେଶର ଟପ୍ 100 ସହରମାନଙ୍କ ମଧ୍ୟରେ ଆସୁଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ଆପଣମାନେ ରହୁଛନ୍ତି କି ଏହି ସହରରେ, ଆପଣମାନଙ୍କର ସହରର ପ୍ରଦୂଷଣର ସ୍ଥିତି କ'ଣ ରହିଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ। କିଏ ଜାଣିଛି ଆପଣମାନଙ୍କ ସହରର ନାଁ, ମେ ବି ସେଇଥିରେ ରହିଯାଉଥିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କେଉଁ କେଉଁ ସହରର ନାଁ ରହୁଛି। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଏବଂ ଏଇଭଳିଆ ଇନଫର୍ମେଟିଭ ଅପଡେଟେଡ୍ ଭିଡ଼ିଓଜ୍ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ ଯେତେବେଳେ କିଛି ବି ନ୍ୟୁଜ୍ ଆସିଯିବ ଆପଣମାନଙ୍କ ପାଇଁ, ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ଆସିଯିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଦେଶରେ ଏବେ ପ୍ରଦୂଷଣ ଜନିତ ଚିନ୍ତା ବଢ଼ି ବଢ଼ି ଚାଲିଛି। ଦିଲ୍ଲୀର ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ଏବେ ଆମ ରାଜ୍ୟରେ ବି ଏହି ବାୟୁ ପ୍ରଦୂଷଣର ସ୍ଥିତି ଦେଖାଦେଇଛି। ତେବେ ପ୍ରଦୂଷିତ ତାଲିକାରେ ଆମ ରାଜ୍ୟର 6 ସହର ରହିଛି। ତ ଭାରତ ସରକାରଙ୍କର ଜାତୀୟ ବିଶୁଦ୍ଧ ବାୟୁ କାର୍ଯ୍ୟକ୍ରମ ତଥ୍ୟ ଅନୁସାରେ ଓଡ଼ିଶାର 6 ସହରକୁ ପ୍ରମୁଖ ପ୍ରଦୂଷିତ ସହର ତାଲିକାରେ ରଖାଯାଇଛି। ଦେଶର 102 ପ୍ରମୁଖ ପ୍ରଦୂଷିତ ସହର ତାଲିକା ମଧ୍ୟରେ ରହିଛନ୍ତି ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ତାଳଚେର। ତେବେ ଓଡ଼ିଶାର ଏହି 6 ସହର ପ୍ରଦୂଷଣର ବଳୟ ଭିତରେ ଥିବା ନେଇ ରିପୋର୍ଟ ପ୍ରକାଶ ପାଇବା ପରେ ଏହା ଚିନ୍ତାଜନକ ହୋଇପଡ଼ିଛି। ଭାରତ ସରକାରଙ୍କର ଏହି ତାଲିକା ପରେ ଆମେରିକାର ଚିକାଗୋ ବିଶ୍ୱବିଦ୍ୟାଳୟରେ ମଧ୍ୟ ଅନୁରୂପ ରିପୋର୍ଟ ପ୍ରକାଶଯାଇଛି। ତ ଚିକାଗୋ ବିଶ୍ୱବିଦ୍ୟାଳୟର ବାୟୁ ପ୍ରଦୂଷଣ ମାନକ ରିପୋର୍ଟ ଅନୁସାରେ ଏହି ସହରଗୁଡ଼ିକର ପ୍ରଦୂଷଣର ମାତ୍ରା ବି ବେଶ୍ ଉଦ୍ବେଗଜନକ। ରିପୋର୍ଟ ଅନୁସାରେ ଦେଶର ମାନକ ପ୍ରଦୂଷଣର ମାତ୍ରା 40 ରହିଛି ଏବଂ ଅନୁଗୁଳର ପ୍ରଦୂଷଣର ମାତ୍ରା 38.97, ବାଲେଶ୍ୱର ପ୍ରଦୂଷଣର ମାତ୍ରା ରହିଛି 42.77, ଭୁବନେଶ୍ୱର ପ୍ରଦୂଷଣର ମାତ୍ରା ରହିଛି 37.38। ସେହିଭଳି ଭାବରେ କଟକର ପ୍ରଦୂଷଣର ମାତ୍ରା ରହିଛି 38.90, ରାଉରକେଲାର ପ୍ରଦୂଷଣର ମାତ୍ରା ରହିଛି 45.53 ଏବଂ ତାଳଚେରର ପ୍ରଦୂଷଣର ମାତ୍ରା ରହିଛି 38.97। ତେବେ ବିଶେଷଜ୍ଞଙ୍କର ମତ ଅନୁସାରେ ପ୍ରଦୂଷଣ ଯୋଗୁଁ ବିଶ୍ୱରେ ମଣିଷର ଜୀବନକାଳ ମଧ୍ୟ କମିବାରେ ଲାଗିଛି। ଏହା ସିଗରେଟ୍ ଜନିତ କୁପ୍ରଭାବଠୁ ବି ବେଶୀ ଭୟଙ୍କର ହୋଇଯାଇଛି। ପ୍ରଦୂଷଣ ଠାରୁ କୌଣସି ବି ବଡ଼ ବିପଦ ମାନବ ସମାଜ ପାଇଁ ନାହିଁ। ହିସାବ ଅନୁସାରେ ଭାରତରେ ପ୍ରଦୂଷଣ କାରଣରୁ ପ୍ରତିବର୍ଷ ପ୍ରାୟ 13 ଲୋକଙ୍କର ଜୀବନହାନି ଘଟୁଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ରିପୋର୍ଟ କି ଆମ ଓଡ଼ିଶାରେ ଏବଂ କେଉଁ କେଉଁ ସହରରେ ଏବେ ସବୁଠୁ ଅଧିକ ପ୍ରଦୂଷଣ ହେଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ସହରରେ ରହୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ନିଜ ଆଖପାଖରେ ଥିବା ଲୋକମାନଙ୍କୁ ମଧ୍ୟ ଟିକେ ଆୱେୟାର କରନ୍ତୁ, ତାଙ୍କୁ ଟିକେ ସଚେତନ କରନ୍ତୁ କି କେଉଁଭଳି ଭାବରେ ଆମେ ମିଳିମିଶିକି ଏ ପ୍ରଦୂଷଣକୁ କମ୍ କରିପାରିବା। ରୋକି ତ ପାରିବା ନାହିଁ, କିନ୍ତୁ କମ୍ କରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିପାରିବା। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ କଲେ ଏ ବାୟୁ ପ୍ରଦୂଷଣ କମିପାରିବ, ନିଶ୍ଚିତ ଭାବରେ ନିଜର ଭାଲ୍ୟୁଏବଲ୍ କମେଣ୍ଟ, ନିଜର ମନ୍ତବ୍ୟ ଯାହା ରହିଛି ତାହା ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ସମସ୍ତେ ଆପଣଙ୍କର ମନରେ ଯାହା ଅଛି ସେଇଟା ଜାଣିପାରିବେ ଏବଂ କିଏ ଜାଣିଛି ବହୁତ ଲୋକ ସେ ଜିନିଷକୁ ୟୁଜ୍। ତ ଓଡ଼ିଶାବାସୀ ଆପଣମାନଙ୍କର କମେଣ୍ଟ ଦେଖିବେ, ଆମେ ଆପଣଙ୍କର କମେଣ୍ଟ ଦେଖିବୁ, ଆମେ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେବୁ। ତ ଭିଡ଼ିଓ ତଳେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ କି ଆପଣମାନଙ୍କୁ କେମିତି ଲାଗୁଛି କି ବାୟୁ ପ୍ରଦୂଷଣ ଆଉ କେଉଁ ବାଟରେ ରୋକାଯାଇପାରିବ। ତା ସହିତ ଏ ଭିଡ଼ିଓ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ନିଶ୍ଚିତ ଭାବରେ ସଚେତନତା ଆଣିବା ପାଇଁ, କାରଣ ଏବେ ସିନା ମାତ୍ର ଏଇ କେତେଟି ସହରରେ ପ୍ରଦୂଷଣ ବଢ଼ିଛି, କିଏ ଜାଣିଛି ଆର ବର୍ଷ, ଆଗାମୀ ବର୍ଷ ଯେତେବେଳେ ଏଇ ରିପୋର୍ଟ ବାହାରିବ ସେତେବେଳେ ଆମର ସହର ମଧ୍ୟ ଏଇ ଲିଷ୍ଟରେ ଆସୁଥିବ। ତ ସେଇ ଜିନିଷ ନ ହଉ ସେଥିପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଭାବି ସେୟାର କରନ୍ତୁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ। ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ ଏବଂ ଆମ ଚ୍ୟାନେଲ୍ର ଅଲଗା କିଛି ଇନଫର୍ମେଟିଭ୍ ଭିଡ଼ିଓଜ୍ ଦେଖିବା ପାଇଁ ଭୁଲିବେ ନାହିଁ, ଯାହାର ଲିଙ୍କ୍ ରହିଛି ତଳେ ଡେସ୍କ୍ରିପ୍ସନ୍ ବକ୍ସରେ। ତ ଠିକ୍ ଅଛି, ଆଜି ପାଇଁ ଏତିକି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।